ମତେ ଦେଖିକି କ'ଣ ବୁଲି ପଡ଼ିଲୁଣି ହଁ ମତେ ଦେଖିକି କ'ଣ ବୁଲି ପଡ଼ିଲୁଣି ମୁଁ ତତେ ତ ନେବି ନାହିଁ ନେବିନି ତତେ ମୁଁ ତତେ ତ ନେବି ନାହିଁ ତତେ ମୁଁ ନେବି ନାହିଁ ତ ବୁଲି ପଡ଼ୁଛୁ କ'ଣ ହଁ ବୁଲି ପଡ଼ୁଛୁ କ'ଣ କି ଷ୍ଟାଇଲରେ ଶୁଆ ବୁପା ଯୋଉ ତ ଷ୍ଟାଇଲ ଯୋଉ ତ ଷ୍ଟାଇଲ ହଁ ଯୋଉ ତ ଷ୍ଟାଇଲ ଝିଅର ଝିଅ ମୁଁ ଗଲି ବୁଲି ନା ହଁ ନା ମୁଁ ଗଲି ବୁଲିଗଲି ମୁଁ ତୁ ବୁଲିଛୁ ବୁଲିଛୁ ବୋଲି କି ଖୁସି କି ଖୁସି ଦେଖ ବୁଲିଛୁ ବୋଲି ନାଇଁ ମୁଁ ନେବିନି କିନ୍ତୁ ତତେ ମୁଁ ତତେ ନେବିନି ମୁଁ ନେବିନି ତତେ ତତେ ମୁଁ ନେବିନି ନାଇଁ ନାଇଁ ମୁଁ ନେବିନି ନେବିନି ତ ଯିବୁ ଆ ବୁଲିକି ଆ ପେଟେ ପଡ଼ ଆସେ ଆସେ ଆସିବା ଆଜି ବୁଲି ଯିବୁ